ଏହିପରି ମଧ୍ୟ ସମୟ ଆସେ ମୃତ ବ୍ୟକ୍ତି କକେଇରୁ ଉଠି ଆସେ। ମରିବା ଯଦି କପାଳରେ ଲେଖା ହୋଇନାହିଁ ତାହେଲେ ଜୁଇରୁ ମଧ୍ୟ ଫେରିବାକୁ ପଡ଼େ। ଏହିପରି ଏକ ଘଟଣା ଘଟିଛି ସରଡ଼ା ବ୍ଲକ ହରିପୁର ଗ୍ରାମରେ। ଗ୍ରାମର ସୀମାଞ୍ଚଳ ମଲ୍ଲିକ ଛେଳି ଚରାଇ ପେଟ ପ୍ରତିପୋଷଣ କରିଥାନ୍ତି। ତିନି ଝିଅକୁ ବାହା ଦେବା ପରେ ବୁଢ଼ୀ ସ୍ତ୍ରୀ ସହ ଦୁଃଖ କଷ୍ଟରେ ଚଳିଥାନ୍ତି। ପ୍ରତିଦିନ ଛେଳି ଚରାଇବାକୁ ଜଙ୍ଗଲକୁ ଯାଆନ୍ତି। କାଲି ମଧ୍ୟ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଆଗରୁ ଜ୍ୱର ହୋଇଥିବା ବେଳେ ଛେଳି ଚରାଇ ଜଙ୍ଗଲରେ ବେହୋସ ହୋଇପଡ଼ିଥିଲେ। ଘରକୁ ଛେଳି ଫେରି ଆସିଲେ। ସ୍ତ୍ରୀ ସ୍ୱାମୀ ନ ଫେରିବାରୁ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀ ରାତ୍ରି ହୋଇଯିବାରୁ ନ ଯାଇ ସକାଳୁ ଜଙ୍ଗଲକୁ ଯାଇ ଖୋଜାଖୋଜି କରିବାରୁ ଜଙ୍ଗଲରେ ସୀମାଞ୍ଚଳ ପଡ଼ିଥିବାର ଦେଖିଥିଲେ। ସେଠାରୁ ଗ୍ରାମକୁ ଆଣି ଗାଁ ବୈଦ ଓ ଗ୍ରାମବାସୀ ତାଙ୍କୁ ମୃତ୍ୟୁ ଘୋଷଣା କରିବାରୁ କକେଇ ଯୋଗାଡ଼ କରିଥିଲେ। ସ୍ତ୍ରୀ ମୁହଁରେ ଚାଉଳ ଓ ହାଣ୍ଡି ଦେବା ବେଳକୁ ସୀମାଞ୍ଚଳ ଖାସିବାକୁ ଲାଗିଥିଲେ। ସେ ବଞ୍ଚିବା ଜାଣି ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଆଣିଥିଲେ ଓ ସାଥିରେ ଯାଇଥିବା ତାଳଖୋଳ ମୃଦଙ୍ଗ ଫେରାଇ ଆଣିଥିଲେ। ସରଡ଼ା ଡାକ୍ତର ସଙ୍ଗେ ସଙ୍ଗେ ଚିକିତ୍ସା କରିବାରୁ ସେ ସଚେତ ହୋଇ ଉଠିଥିଲେ। ଏହି ଘଟଣା ଏକ ଆଶ୍ଚର୍ଯ୍ୟଜନକ ଖେଳ ଖେଳିଯାଇଛି ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା ସରଡ଼ାରୁ ସିଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।